ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଇ ସ୍କୁଲ୍। ସୋ ଆଜି ଆମେ ଯେହେତୁ ଦଶମ ପରୀକ୍ଷା ପାଖେଇ ଆସିଲେ, ସେଥିପାଇଁ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ, ପିଲାଙ୍କ ମନରେ ଅଧିକ ଉତ୍ସାହ ଜାଗ୍ରତ କରିବା ପାଇଁ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼୍ କରୁଛୁ। ଆଉ ଯେଉଁଟା ଟିକିଏ ହିନ୍ଦୀରେ ଅଛି, କିନ୍ତୁ ଯେହେତୁ ଅଷ୍ଟମ ସରି ଯେହେତୁ ଦଶମ ପିଲା ହିନ୍ଦୀ ବି ପଢ଼ୁଛନ୍ତି, ସଂସ୍କୃତ ବି ପଢ଼ୁଛନ୍ତି, ହିନ୍ଦୀ ମୁଭି ବି ଦେଖୁଛନ୍ତି, ସେମାନେ ଆରାମ ଭଲସେ ବୁଝିପାରିବେ। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ସେମାନେ ଯେମିତି ହେଲେ ମୋଟିଭେଟ୍ ହେବେ, ଆଉ ପଢ଼ିବା ପାଇଁ ତାଙ୍କର ଆହୁରି ଆଗ୍ରହ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିବ ଯେମିତି ହେଲେ ଲାଇକ୍ କରିବେ, ସେୟାର୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଲେଟ୍ସ ଷ୍ଟାର୍ଟ। ଅସଫଲ ହୋ ଗୟା ଥା ମେ ଅପନେ ପେହେଲେ ପ୍ରୟାସ ମେ, କୁଛ କମି ଆ ଗଈ ଥି ତ ମେରେ ଆତ୍ମବିଶ୍ୱାସ ମେ, ମେ ଡର ଗୟା ଥା କି ଅବ ମୁଝସେ ନେଇ ହୋ ପାଏଗା, ମେରି ମଞ୍ଜିଲ ମେରି ସପ୍ନା ଅଧୁରା ରହି ଯାଏଗା, ଲକ୍ଷ୍ୟକେ ପାସ ହୋକର ଭି ବହୁତ ଦୂର ଖଡ଼ା ଥା ମେନେ, ହାର ଗୟା ଯୁଦ୍ଧ ଜିସ୍କୋ ଜି ଜାନ ସେ ଲଢ଼ା ଥା ମେ, ଫିର ସେ ଆଙ୍କ ଚମକ ପଡ଼ି ଆଶା କି କିରଣ ଛାଇ, ମେରେ ଗମ କୁ ମିଟାନେ ଫିର ଏକ ସୁନହରୀ ଶୁଭ ଆଏ, ଲିଆ ନିର୍ଣ୍ଣୟ ଏକବାର ଫିର ଉତରୁଙ୍ଗା ମୈଦାନ ମେ, ମଞ୍ଜିଲ ପାନେ କୋ ଅପ୍ନି ଲଗା ଦୁଙ୍ଗା ଅପ୍ନି ଜାନ ମେ, ଏକ ଦିନ ତୋ ଏସା ଆଏଗା ମେରି ମେହନତ ରଙ୍ଗ ଲାଏଗି, ଚଲତେ ଚଲତେ ହି ସହି ମଞ୍ଜିଲ ତୋ ମିଲ ଯାଏଗି, କୋଈ ସପ୍ନା ଅଧୁରା ନେଇ ରହେତା ଅଗର ଦିଲ ମେ ହେ ଅଗର ଦିଲ ମେ ବିଶ୍ୱାସ ହୋ, କୋଈ ମଞ୍ଜିଲ ନେଇ ଛୁଟି ଅଗର ପାନେ କା ପ୍ୟାସ ହୋ। ଆଜ ସେ ନିର୍ଣ୍ଣୟ ଲେ ଲୋ ତୁମକୁ ଲଢ଼ନା ହେଜ ଜୀବନ ମେ, ତୁମକୁ ବଟା ହେ ଜୀବନ ମେ, କୁଛ କରନା ହେ ଜୀବନ ମେ, କାଣ୍ଟେ ହୋ ୟା ପଥର ବିଛେ ହୋ ତେରି ରାହ ମେ, ମଞ୍ଜିଲ କି ପ୍ୟାସ ଲେକର ଚଲ ଅପନି ନିଘାଓ ମେ, ହାର ତେରି ହୋଗି ଲେକିନ କେବଲ ତୁ ନେଇ ହାରେଗା, ଅପନେ ସଙ୍ଗ ସଙ୍ଗ ତୁ ଉନ୍ ଲାଖୋ ସ୍ୱପ୍ନକୁ ବି ମାରେଗା, ଯୋ ତେରି ରାହ ମେ ଦିନ ରାତ ଆଖେ ବିଛାଏ ରହତେ ହେ, ଯୋ କେତେ ହେ ଏକ ଦିନ ମେରା ବେଟା ଏଗ୍ଜାମ ମେ ଟପ୍ ପର ଆଏଗା, ଇନ୍ତିଜାର କର ରହେ ମେରେ ଅପନେ ଓ ଦିନ କବ ଆଏଗା, ଜିସ୍ ଦିନ ମେରା ବେଟା ଏଗ୍ଜାମ ମେ ଟପ୍ କର ଆଏଗା ଅର୍ ଟପର ବନକର ଆଏଗା, ମାଁ କି ଆଖୋଁ କା ତାରା ପିତା କା ପ୍ୟାରା ବେଟା, ତୁଝେ ବନ୍ନା ହେ ଲାଖୋ ବେସାହାର କା ସାହାରା ବେଟା, ଅବ ସୋନା ମିନ୍ସି ନିନ୍ଦ, ଅବ ସୋନା ଛୋଡ଼ ଦେ ଖ୍ୱାବ କେ ଲିଏ, ଉଠ କର ବେଟ ଯା କିତାବ କେ ଲିଏ, ଖ୍ୱାବୋଁ କୋ କିତାବ କେ ପନ୍ନେ ସେ ଯୋଡ଼, ରାତୋଁ କି ନିନ୍ଦ ଅର୍ ସପ୍ନେ କୋ ଛୋଡ଼, ଅପନେ ସ୍ୱପ୍ନେ କୋ କରଲେ ତୁ ପୁରା, କୋଇ ବି ମଞ୍ଜିଲ ରହେ ନା ଅଧୁରା, ସ୍ୱପ୍ନେ ତୋ ସଚ ହୋଗେ ତୁମାରେ, ଚମକେଙ୍ଗେ କନ୍ଧେ ପେ ତେରେ ସିତାରେ, ମଞ୍ଜିଲ ପୁକାର ରହି ତୁସ୍କୋ ଅପ ତୋ ମେ ତେରି ବାରି ହେ, ମୃତ୍ୟୁ ସେ ଡର ନେଇ ଲଗ୍ତା ହେ, ମୋତୋ ସେ ଅପ୍ନି ୟାରି ହେ, ଅଭି ହାର ନେଇ ମାନି ହେ, ଯୁଦ୍ଧ ଅଭି ତୋ ଜାରି ହେ, ଜିତ କା ଜଶ୍ନ ମନାଏଙ୍ଗେ ଏସେ ସପ ଅପନି ତୟାରି ହେ, ଅସ୍ତ୍ର ଶସ୍ତ୍ର କେ ସାଥ ତୁମାରି କିସ ବାତ କି କମି ହେ, କ୍ୟୁଁ କଦମ ତେରି ରୁକି ହୁଇ ହେ, କ୍ୟୁଁ ତେରି ଗତି ଥମି ହେ, କ୍ୟା ଦିଖ ନେଇ ରହା ହେ ତୁଜକୋ ଆସମାନ କେ ସିତାରେ, କିଆ ସୁନାଇ ନେଇ ଦେ ରହା ହେ ତୁଜକୋ ମଞ୍ଜିଲ କି ପୁକାରେ, ଦିଲ ମେ ମଞ୍ଜିଲ କି ଚାହତ ଅର ଆଖ ମେ ନମି ହେ, ଅସ୍ତ୍ର ଶସ୍ତ୍ର କେ ସାଥ ତୁମାରି କିସ ବାତ କି କମି ହେ, ଭୋର ହୋ ଗଈ ହେ ସୂରଜ ନିକଲ ରହା ହେ, ଅନ୍ଧରା କଟ ରହା ହେ ବକ୍ତ ବଦଲ ରହା ହେ,
मैं तो उस मंजिल का मुसाफिर हूँ जो अपनी मंजिल की तलाश में अनवरत चल रहा है। भूगोल भी है हो, इतिहास भी हो, अपने को मुझसे आस भी हो, किताबों पर मुझको विश्वास भी है, आँखों में मंजिल की प्यास है, अब उसको पाना है जो जीवन में लक्ष्य है, ये कुछ और नहीं मेरा अध्ययन कक्ष्य है। मीन्स यू हैव टू ऑलवेज प्रिपेयर, ऑलवेज सेट ए गोल टू अचीव योर गोल, एंड यू शुड ट्राई टू वर्क मोर हार्ड टू गेट इट। थैंक यू वेरी मच फॉर लिसनिंग आवर वीडियो।